हेलो फ्रेंड्स, आज हम पढ़िबा पार्लियामेंट सेशंस विषय पार्लियामेंट जहाँ कहते अधिवेशन। ओके, से अधिवेशन सब कौन कौन आज आम पढ़िबा सेशंस ऑफ पार्लियामेंट। सो फास्ट सेशन जा पूर्व फास्ट समनिंग कौन जानिया। समन क्या कहुए? समन जमी कहुए तुमको समन आसी कोर्ट रू माने डाकरा आसी ताले कौन हुए ना, प्रेसिडेंट टाइम टू टाइम समन्स each house of the parliament to meet। ସେ ଯୋଉ ଆମର ପାର୍ଲାମେଣ୍ଟ ଦିଟା ହାଉସ ଅଛି, ଲୋକସଭା ଆଉ ରାଜ୍ୟସଭା, ତାଙ୍କୁ ମିଟ୍ କରିବା ପାଇଁ ପ୍ରେସିଡେଣ୍ଟ ସମନ କରନ୍ତି। ବଟ୍ ଦ ମ୍ୟାକ୍ସିମମ୍ ଗ୍ୟାପ୍ ବିଟୱିନ୍ ଦ ଟୁ ସେସନ୍ସ ଅଫ ଦ ପାର୍ଲାମେଣ୍ଟ କ୍ୟାନଟ୍ ବି ମୋର ଦ୍ୟାନ୍ 6 months। ତ ସେସନ ସଭା ପାଇଁ ପ୍ରେସିଡେଣ୍ଟ ସମନ କରନ୍ତି ଫାଷ୍ଟ ହେଲା। ତାଙ୍କ ଭିତରେ ଦିଟା ସେସନ ଭିତରେ ଫାଷ୍ଟ ସେସନ ଯଦି ଜାନୁଆରୀରେ ହେଇଛି, ତାପରେ ନେକ୍ସଟ ସେସନ 6 ମାସ ଭିତରେ ହବା ଦରକାର। ତେଣୁ ଏଇଟା ଏକ୍ସାମ ରେ ବହୁତ ଥର କ୍ୱେଶ୍ଚିନ୍ ଆସିଛି ହେଲା। ମ୍ୟାକ୍ସିମମ୍ ଗ୍ୟାପ୍ ବିଟୱିନ୍ ଟୁ ସେସନ୍ସ ଅଫ ପାର୍ଲାମେଣ୍ଟ କ୍ୟାନଟ୍ ବି ମୋର ଦ୍ୟାନ୍ 6 months। ଇନ୍ ଅଦର ୱାର୍ଡସ୍ ପାର୍ଲାମେଣ୍ଟ ସୁଡ୍ ମିଟ୍ ଆଟଲିଷ୍ଟ ଟୁୱାଇସ୍ ଏ ଇୟର। ଦି ଥର ଆଟଲିଷ୍ଟ ପାର୍ଲାମେଣ୍ଟ ମିଟ୍ କରିବା ଦରକାର, ମତଲବ ସେମାନେ ସେସନ ରେ ବସିବା ଦରକାର। ଦେୟାର ଆର୍ ୟୁଜୁଆଲି 3 sessions ଇନ୍ ଏ ଇୟର। କଣ କଣ? ଫାର୍ଷ୍ଟ ହେଲା ବଜେଟ ସେସନ, ଯୋଉଟା କି ଫେବୃଆରୀରୁ ମେ ହୁଏ। ଓକେ, ଫେବୃଆରୀରୁ ମେ ସବୁବେଳେ ବଜେଟ ସେସନ ହୁଏ, କିନ୍ତୁ ଏବେ ଜୁଲାଇରେ ବଜେଟ ସେସନ ପୁଣି ଆଉଥରେ ଅଛି। କଣ ପାଇଁ ଅଛି ନା, ଏବେ ଇଲେକ୍ସନ ହେଇଥିଲା। ଯେବେ ଇଲେକ୍ସନ ହୁଏ ସେବେ ଫେବୃଆରୀରୁ ମେ ଭିତରେ ଯୋଉ ବଜେଟ ସେସନ ହୁଏ ତାକୁ କୁହାଯାଏ ଇଣ୍ଟରିମ୍ ସେସନ ହେଲା। इंटरिम बजेट। ओके, इंटरिम बजेट तक कुआ जाए फेब्रुआरी मे भीतर, फेब्रुआरी जो बजेट सेशन हुए आउ तापर इलेक्शन सरला पर जुलाई मासरे आउ थरे बजेट प्रेजेंटेशन करा जाए, जोटा कि एबे पुणी आउ थरे हबो तार को कुआ जाए एक्चुअल बजेट हैला। ये हला तुमर बजेट सेशन। देन तापर कोन आसला ना मॉनसून सेशन। मॉनसून सेशन जोटा कि तुमर जुलाई रु सेप्टेम्बर भितर। तापर थर्ड हैला विंटर सेशन, नवेम्बर टू डिसेम्बर। तो जो तुमर लास्ट सेशन होची नवेम्बर टू डिसेम्बर, जोटा हूँ विंटर सेशन। तो ये सब दीटा सेशन कौन पे अच्छी, मॉनसून और ये विंटर सेशन। ये सेशन तुम स्पेशल किसी जदि बिल अच्छी पास करिया जमी आम रिसेंटली आम आईपीसी सब चेंज होता सी सब लास्ट विंटर सेशन रे सब डिक्लेयर होता। तो सी सब विंटर सेशन रे करा जाए। ओके, बजेट सेशन विषय आम बजेट कौन, बजेट रो बहुत सारा अच्छी ऑप्शन मु ताकू पुणी नेक्स्ट चैप्टर रे पढ़ेबी। ओके, बजेट चैप्टर हम पढ़ला बेले the session of parliament is the period spanning between the first sitting of a house and its prorogation। मतलब फास्ट सिटिंग जो दिन फास्ट से मीट कले से दिन जो दिन से हाउस को प्रोरोगेट करा जाए। हाउस को प्रोरोगेट केन करा जिवो ना, आइदर लोकसभा केतर प्रोरोगेशन हबो न डिजोल्यूशन हबो। डिजोल्यूशन माने जेबे लोकसभा एंड हबो, जेमि 5 वर्ष कार्यकाल सरी गला, एबे लोकसभा हमर डिजोल्यूशन हला, पुनी आउथे नुवा लोकसभा फॉर्म हला, सेटा कोनती प्रोरोगेशन। ओके, तो सेशन ऑफ a parliament is period spanning between the first sitting of a house and its prorogation or dissolution in the case of Lok Sabha। During a session, a house meet every day to transact business। धरा जो 1 तारीख रु 15 तारीख ଭିତରେ ହାଉସ ର ସେସନ ଚାଲିଛି, ତ 1 ରୁ 15 ଭିତରେ ସେମାନେ ଡେଲି ମିଟ୍ କରିବେ। ସେମାନେ ଡିସ୍କସନ କରିବେ ସବୁ ଆଇନ ଯାହା ସବୁ ଆମର ବିଲ୍ ବଗେରା ପାସ୍ ହବାର ଅଛି ସେ ବିଷୟରେ। ଓକେ, ସେମାନେ ଡେଲି ଡିସ୍କସନ କରିବେ। ଆଉ ଦ ସ୍ପାନିଂ ବିଟୱିନ୍ ଦ ପ୍ରୋରୋଗେସନ ଅଫ ଏ ହାଉସ ଆଣ୍ଡ ରିଆସେମ୍ବଲି ଇଜ କଲ୍ଡ ନ୍ୟू ସେସନ ଅଫ ଏ ନ୍ୟू ସେସନ ଇଜ କଲ୍ଡ ରିସେସ୍। ରିସେସ୍ ମନେ ରଖିବ। ରିସେସ୍ କାହାକୁ କୁହାଯାଏ? ରିସେସ୍ ହଉଛି ଯଦି ଆଜି ଇଏ ସେସନ ଆଜି ଜୁଲାଇ 15 ତାରିଖରେ ସରିଲା, ପୁଣି ନେକ୍ସଟ ସେସନ ଯଦି ନଭେମ୍ବର 1ରେ ହବ, ତା ମଧ୍ୟରେ ଯୋଉ ଟାଇମ ରହିଲା ସେଇଟା ହେଲା ରିସେସ୍। ଗୋଟେ ସେସନ ର ଆଉ ଗୋଟେ ସେସନ ର ଯୋଉ ଡିଫରେଣ୍ଟ ମଝିରେ ଯୋଉ ଗ୍ୟାପ ରହିଲା ସେଇଟା ହଉଛି ରିସେସ୍। ଯେମିତି ଆମର ଖାଇଲା ରିସେସ୍ ଦିଆଯାଏ 1 ରୁ 2 ଟୁ ଦୁଇଟା ଯାକେ ଛୁଟି ଦିଆଯାଏ ରିସେସ୍ ପାଇଁ, ସେଇଟା ହେଲା ଆମର ରିସେସ୍ ଟାଇମ। ଓକେ, ଆଡଜର୍ନମେଣ୍ଟ। କେମିତି ମୁଁ ସବୁ ଡ୍ରଇଂ କ୍ଲିୟର କରିଦିଏ। ଆଡଜର୍ନମେଣ୍ଟ କାହାକୁ କୁହାଯାଏ ନା, ଆଡଜର୍ନମେଣ୍ଟ ହଉଛି ଏ ସେସନ ପାର୍ଲାମେଣ୍ଟ କନସିଷ୍ଟ ଅଫ ମେନି ମିଟିଂସ୍ ରାଇଟ୍। ଗୋଟେ ସେସନ ଯେତେବେଳେ ହବ, ଧର ଯୋଉ ଜୁଲାଇ ମାସରେ ଗୋଟେ ସେସନ ଚାଲିଛି ହେଲା, ବହୁତ ସାରା ମିଟିଂ ହବ ଆଜି କାଲି ରାଇଟ୍। ଇଚ୍ ମିଟିଂ ଅଫ ଏ ଡେ କନସିଷ୍ଟ ଅଫ 2 ସିଟିଂ। ଦିଟା ସିଟିଂ ରେ ହୁଏ, ଗୋଟେ ହେଲା 11ଟାରୁ 1, ଆଉ ଗୋଟେ ପୋଷ୍ଟ ଲଞ୍ଚ 2ଟାରୁ 6ଟା, ଖାଇସାରିଲା ପରେ 2ଟାରୁ 6ଟା, ସକାଳୁ 11ଟାରୁ 1। ଏ ସିଟିଂ ଅଫ ପାର୍ଲାମେଣ୍ଟ କ୍ୟାନ୍ ବି ଟର୍ମିନେଟେଡ ବାଇ ଆଡଜର୍ନମେଣ୍ଟ और adjournment sine die or prorogation or dissolution। जो ମୁଁ ବି ଜଷ୍ଟ ଟିକେ ପୂର୍ବରୁ କହିଥିଲି ପ୍ରୋରୋଗେସନ କରାଯାଏ ସିଟିଂ ରେ, ନହେଲେ ନାହିଁ ଡିଜଲ୍ୟୁସନ ଯେତେବେଳେ ଆମର ଲୋକସଭା ଡିଜଲ୍ୟୁସନ ହେଇଯିବ। ଆଡଜର୍ନମେଣ୍ଟ ଆଉ ଆଡଜର୍ନମେଣ୍ଟ ସିନେ ଡାଏ କୁହାଯାଏ। ଆଡଜର୍ନମେଣ୍ଟ କଣ ନା, ଆଜିର ସେସନ ଆଜିର ମିଟିଂ ସରିଲା, କାଲି ପୁଣି ଆମେ ମିଟିଂ କରିବା। କିନ୍ତୁ ଆଡଜର୍ନମେଣ୍ଟ ସିନେ ଡାଏ ହଉଛି କି ଆଜି ସେସନ ସରିଲା, କିଛି ଡେଟ୍ ଆଉ ଦିଆଯିବନି କେବେ ଆମେ ମିଟ୍ କରିବା, ସେଇଟା କୁହାଯାଏ ଆଡଜର୍ନମେଣ୍ଟ ସିନେ ଡାଏ। ସେଇଟା ଆମେ ନେକ୍ସଟ पेज रे पढ़िया। एंड adjournment suspend the work in a sitting for a specified time। अभी सिटिंग चलछि ना, अभी स्पेसिफाइड टाइम गोटे घंटा पई हो, गोटे दिन पई हो कि गोटे वीक पई सेठी मेंशन करा जाय, सेटा को जे adjournment। ओके, व्हिच मे बी आवर्स, डेज और वीक।
সেটা আওয়ার ହେଇପାରେ କିମ୍ବା ଡେରେ ହେଇପାରେ କିମ୍ବା ୱିକରେ ହେଇପାରେ। ଆଉ ଆଡଜର୍ନମେଣ୍ଟ ସିନେଟା କଣ, ଯାହା ଟିକେ ଆଗରୁ କହିଲି, ଟର୍ମିନେଟିଂ ସିଟିଂ ଅଫ ପାର୍ଲାମେଣ୍ଟ ଇନ୍ ଇନଡେଫିନାଇଟ ପିରିୟଡ, ଯୋଉଥିରେ କି ତମକୁ ଦିଆଯାଇନଥିବ କେତେ ସମୟ ପର୍ଯ୍ୟନ୍ତ ସେ ପିରିୟଡକୁ କଣ କରାଯାଇଛି ନା ସ୍ଥଗିତ ରଖାଯାଇଛି। ଇନ୍ ଅଦର ୱାର୍ଡସ୍ ହ୍ୱେନ୍ ଦ ହାଉସ ଆଡଜର୍ନ ୱିଦାଉଟ୍ ନେମିଂ ଏ ଡେ ଫର ରିଆସେମ୍ବଲି, ଯଦି ଆଜି ଆଡଜର୍ନମେଣ୍ଟ କରାହେଲା, ଆଡଜର୍ନ କରାହେଲା ଆଉ କୁହା ହେଲାନି କି କେବେ ଆମେ ପୁଣି ମିଟ୍ କରିବା, ତାହେଲେ ସେଇଟା କୁହାଯିବ ଆଡଜର୍ନମେଣ୍ଟ ସିନେଡାଏ। ଏ ଆଡଜର୍ନମେଣ୍ଟ ସିନେଡାଏ ଆଉ ଆଡଜର୍ନମେଣ୍ଟ ଇଏ ଦିଟା ୱାର୍ଡକୁ ମନେ ରଖିବ ଭଲସେ। ଓକେ, ଦ ପାୱାର ଅଫ ଆଡଜର୍ନମେଣ୍ଟ ଆଜ ୱେଲ୍ ଆଜ ଆଡଜର୍ନମେଣ୍ଟ ସିନେଡାଏ ଲାଇଜ୍ ୱିଥ୍ ପ୍ରିସାଇଡିଂ ଅଫିସର ଅଫ ଦ ହାଉସ। ଯେଉଁମାନେ ପ୍ରିସାଇଡିଂ ଅଫିସର ଥିବେ ସେ ହାଉସର, ତମର ଲୋକସଭାର ସ୍ପିକର ଆଉ ରାଜ୍ୟସଭାର ଚେୟାରମ୍ୟାନ, ଇଏ ଦି ଜଣ ହଉଛନ୍ତି ପ୍ରିସାଇଡିଂ ଅଫିସର, ରାଇଟ। ସେମାନେ ଏଇ ଆଡଜର୍ନମେଣ୍ଟ କୁ କରିଥାନ୍ତି। ଓକେ, ସେମାନେ ଏଇ ଆଡଜର୍ନମେଣ୍ଟ ପାଇଁ ତାଙ୍କ ପାଖରେ ପାୱାର ଅଛି। ଏଇଟା ପ୍ରେସିଡେଣ୍ଟଙ୍କ ପାଖରେ ପାୱାର ନାହିଁ। ଏଇଟା କାହା ପାଖରେ ଅଛି ନା ସେ ଯୋଉ ପ୍ରିସାଇଡିଂ ଅଫିସର। ହି କ୍ୟାନ୍ ଅଲସୋ କଲ୍ ଏ ସିଟିଂ ଅଫ ଦ ହାଉସ ବିଫୋର ଦ ଡେଟ୍ ଅର ଟାଇମ ଇଟ୍ ହାଜ ବିନ୍ ଆଡଜର୍ନ। ଧର ଯୋଉ ସେ କହିଥିବେ ଯେ ଆଡଜର୍ନ ହବ 2 ଦିନ ପରେ, ସେ କାଲି ହୁଏତ ସିଟିଂ ପାଇଁ କଲ୍ କରିପାରନ୍ତି। ଓକେ, ତାଙ୍କ ପାଖରେ ସେ ପାୱାର ଅଛି। ଆଣ୍ଡ ଆଟ୍ ଏନି ଟାଇମ ଆଫ୍ଟର ଦ ହାଉସ ହାଜ ବିନ୍ ଆଡଜର୍ନ ସିନେଡାଏ। ଓକେ, he can also call a sitting of the house before the date time which has been adjourned or at any time after the house has been adjourned sine die। adjourned sine die ରେ ତୁମକୁ ଦିଆ ହେଇନଥାଏ ସ୍ପେସିଫାଇଡ ଟାଇମ, କିନ୍ତୁ ତା ପୂର୍ବରୁ ସେ ତୁମକୁ କଲ୍ କରିପାରିବେ। ପ୍ରୋରୋଗେସନ କଣ? ଆଡଜର୍ନମେଣ୍ଟ ଜାଣିଲ, ପ୍ରୋରୋଗେସନ ତାପରେ କଣ ଆସିବ? ଗୋଟେ ମିନିଟ ଇରେଜ କରିଦେବା। ପ୍ରୋରୋଗେସନ କାହାକୁ କହନ୍ତି ନା, ପ୍ରୋରୋଗେସନ ହଉଛି ତ ପ୍ରିସାଇଡିଂ ଅଫିସର, तुम्हारा स्पीकर हो कि चेयरमैन हो, स्पीकर के केसरे लोकसभा क्षेत्र स्पीकर और चेयरमैन होचंती राज्यसभा क्षेत्र, राइट। डिक्लेयर्स द हाउस आर्जन सिनेट से कहले जे हाउस केबे आर्जन सिनेट हेगला, आज ठारू सेशन सरला। व्हेन द बिजनेस ऑफ ए सेशन इज कंप्लीटेड, गोटे सेशन रो बिजनेस कंप्लीटेड हेगला, से आर्जन सिनेट कहबे। तापर कोन करबे ना, प्रेसिडेंट इश्यूज ए नोटिफिकेशन फॉर द प्रोरोगेशन ऑफ द सेशन। ये सेशन रो कंप्लीशन आसीगला, ये सेशन सरीगला, माने प्रोरोगेशन माने तुम भाबियो ये सेशन टा पूरा कंप्लीट, सेशनटा सरीगला। तापर ये सेशन रे आ कोनोसी नै, जेमति हमर जुलाई सेशन अछि कि विंटर सेशन अछि, से सेशन सरीगला तापर जाई प्रोरोगेशन आसीबो। प्रोरोगेशन किए कॉल करिवो? प्रेसिडेंट कॉल करिवो। एग्जाम रे ये क्वेश्चन पक्का आसी पारे, भलसे मन रखो। प्रोरोगेशन किए कॉल करिवे? प्रेसिडेंट कॉल करिवे। आ आडजर्नमेंट किए कॉल करिवे? आडजर्नमेंट कॉल करिवे से हाउस रो जे प्रिसाइडिंग ऑफिसर थिबे। ओके, जे हाउस रो प्रिसाइडिंग ऑफिसर से आडजर्नमेंट कॉल करथांती आ प्रेसिडेंट प्रोरोगेशन कॉल करथान। ओके, ये ला आडजर्नमेंट वर्सेस प्रोरोगेशन। देन डिसोल्यूशन कौन? डिसोल्यूशन যেତେବେଳେ ଲୋକସଭା ଆଉ ରାଜ୍ୟସଭା ପୂର୍ବରୁ ପଢାଇଥିଲେ, डिसोल्यूशन राज्यसभा केबे हुए नहीं। राज्यसभा होची परमानेंट हाउस, इज नॉट सब्जेक्ट टू डिसोल्यूशन। किंतु लोकसभा डिसोल्यूशन होए एवरी 5 years रे, राइट। अनलाइक ए प्रोरोगेशन, ए डिसोल्यूशन एंड्स द वेरी लाइफ of the existing house and a new house constituted after general election is held। ଏବେ ଆମ ରିସେଣ୍ଟଲି ଜେନେରାଲ ଇଲେକ୍ସନ ହେଇଥିଲା, ତା ପୂର୍ବରୁ ହାଉସ ଡିସୋଲ୍ୟୁସନ ହେଇଥିଲା। ତ ତାପରେ କଣ ହବ, ପୁଣି ଯେତେବେଳେ ନୂଆ ହାଉସ କ୍ରିଏଟ ହବ, ଅନଲାଇକ ଡିସୋଲ୍ୟୁସନ ହେଲା ପରେ ନୂଆ ହାଉସ କ୍ରିଏଟ ହବ, ସେତେବେଳେ ପୁଣି ସେସନ ସବୁ ଷ୍ଟାର୍ଟ ହବ। ଯେମିତି ଆମର ବଜେଟ ସେସନ ଷ୍ଟାର୍ଟ ହବାର ଅଛି। ଦ ଡିସୋଲ୍ୟୁସନ ଅଫ ଲୋକସଭା ମେ ଟେକ୍ସ ପ୍ଲେସ ଇନ ଆଇଦର ଅଫ ଟୁ ୱେଜ। କେମିତି ଡିସୋଲ୍ୟୁସନ ହୁଏ? ଆଇଦର 5 ବର୍ଷ କମ୍ପ୍ଲିଟ ହେଇଗଲା, 5 years କମ୍ପ୍ଲିଟ ହେଇଗଲା, କିନ୍ତୁ ସେଇଟା କେବେ ଏକ୍ସଟେଣ୍ଡ କରାହବ? ଡ୍ୟୁରିଂ ନ୍ୟାସନାଲ ଇମର୍ଜେନ୍ସି। ଇମର୍ଜେନ୍ସି, ନ୍ୟାସନାଲ ଇମର୍ଜେନ୍ସି एक्सटेंड करा जायଥାଏ। ଆଉ କେତେ ଟାଇମ ପାଇଁ କରାଯାଇଥାଏ? ମୁଁ ଲାଷ୍ଟ ଥର କହିଥିଲି 1 ବର୍ଷ ପାଇଁ ଏକ୍ସଟେଣ୍ଡ କରାଯାଇଥାଏ। ଆଉ ଯେତେବେଳେ ଆମର ଇମର୍ଜେନ୍ସି ଖତମ ହେଇଯାଏ, ତାପରେ 6 ମାସ ମଧ୍ୟରେ ସେ ପୁଣି ଆଉ ଥରେ ଲୋକସଭା ନିର୍ବାଚନ ହେଇକିରି ଆଉ ଥରେ ପୁଣି ଲୋକସଭା କ୍ରିଏଟ ହବା ଦରକାର। ସେମାନଙ୍କୁ ଡିଜଲ୍ଭ କରିଦେବା ଦରକାର 6 ମାସ ମଧ୍ୟରେ। ଧର ଯୋଉ ଆଜି ନ୍ୟାସନାଲ ଇମର୍ଜେନ୍ସି ଏଣ୍ଡ ହେଲା ଜାନୁଆରୀ ମାସରେ, ଦେନ୍ ଜୁନ ମାସ ସୁଦ୍ଧା ଆଉ ନୂଆ ଲୋକସଭା ଫର୍ମେସନ ହବା ଦରକାର। ଓକେ, whenever the president decided to dissolve the house, ପ୍ରେସିଡେଣ୍ଟଙ୍କର ପାଖରେ ପାୱାର ଅଛି to dissolve the house once the Lok Sabha is dissolved before the completion of the normal tenure। 5 ବର୍ଷ ଅଛି, ପ୍ରେସିଡେଣ୍ଟ 3 ବର୍ଷରେ ଚାହିଁଲେ ଇଏ ହାଉସ ଡିଜଲ୍ଭ ହବ। ଦୋ ସେଇ ଡିଜଲ୍ଭ ପାଇଁ ମୁଁ ଅଲରେଡି ପଢେଇଛି ପ୍ରେସିଡେଣ୍ଟ କେମିତି ଡିଜଲ୍ଭ କରିପାରିବେ। ସେ 3 ବର୍ଷ ଯଦି ଚାହିଁବେ ଡିଜଲ୍ଭ କରିବାକୁ, ସେ କଲେ, ତାହେଲେ ସେ ଡିଜଲ୍ୟୁସନ ଇର। ଓକେ, ଇଏ ହେଲା ତମର ଡିଜଲ୍ୟୁସନ। ଓକେ, ଇଏ ଆଜି ଥିଲା ହାଉସ ବିଷୟରେ, ସେସନ୍ସ ର ପାର୍ଲାମେଣ୍ଟ ବିଷୟରେ। ଆମେ ନେକ୍ସଟ ପଢିବା ବଜେଟ ବିଷୟରେ, ଆହୁରି ଅଛି କ୍ୟାବିନେଟ ବିଷୟରେ, ଆଉ ଆମର ବଜେଟ କେମିତି ପ୍ରିପେୟାର ହଉଛି, ଆଉ ଏଇ ଯୋଉ ସେସନ ସବୁ ହଉଛି ସେ କେମିତି ଫର୍ମେସନ ହଉଛି, ବିଲ୍ କେମିତି ପାସ୍ ହଉଛି, ଏ ସବୁ ଆମେ ନେକ୍ସଟ ପଢିବା। ଥ୍ୟାଙ୍କ ୟୁ ଫର ୱାଚିଂ। ଯଦି ଭିଡିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।